जुहा मु अभा पटनायक बेन निजरे आपन मान को स्वागत करू छे। आसुन देखमा आजिर प्रमुख खबर। राती हेले कटुवाला कर्तव्य तो हरा अरे राजबंधा आपणंक आदेश शिरोधार्य पहरा आपणंक आदेश को शिरोधार्य करी दिन बेले जगी राजपाट अरे राजबंधा उच्चारण करिब सर्पदेवता पुराण पुस्तक सीमित हो पिछन के महाराजा कंसंकर दिन बेले जोगी राजपाट पत्ने तबे सही ଯୁବରାଜ କଂସ ଯାଇଛନ୍ତି ଦିଗ୍ବିଜୟ ରଥ ତାଙ୍କର ଅନୁପସ୍ଥିତିରେ ଏ ଶୁଭ ବିବାହ କାର୍ଯ୍ୟକ୍ରମ ଅସମ୍ଭବ କିନ୍ତୁ ଗୌରୀ କଥାକୁ ନ ରଖିଲେ କେହି ଦେଖିଲେ ତ କଣ ହେଲା ତାର ପରିସ୍ଥିତି ଚାଲନ୍ତୁ ଯେତେବେଳେ ମହାରାଜ କଂସ ନିର୍ବାସନ ଦଣ୍ଡରେ କରିଛନ୍ତି ଦଣ୍ଡିତ ଅକ୍ଷରେ ଅକ୍ଷରେ ହୋଇବ ପାଳନ ଶୁଣ
ଆପଣଙ୍କ ଅନୁଗତ ସ୍ୱୀକାର କରୁଛି ସୁନା। ଶକ୍ରାଜିତ ମଧ୍ୟ ଆପଣଙ୍କ ଆନୁଗତ୍ୟ ସ୍ୱୀକାର କରୁଛି। ଆଜି ଠାରୁ ତମେ ହେବ ଏଇ ମଥୁରା ନଗରୀର ପ୍ରଧାନ ସେନାପତି। ଦେଶ ଶିରଧାର୍ଯ୍ୟ ବଢିବ। ସେନାପତି ହଂସ ଧ୍ୱଜ। ସେନାପତି ପ୍ରତ୍ୟୁ। ସେନାପତି ପ୍ରତ୍ୟୁ। ଦେଖ ଦୃଷ୍ଟି ରଖିଥିବ ମଥୁରାର ଚତୁପାର୍ଶ୍ୱରେ ନିଶ୍ଚୟ ମହାରାଜ ଦୃଷ୍ଟି ରଖିଥିବା ମଥୁରାର ଚତୁପାର୍ଶ୍ୱରେ ଯେମିତି ବାହ୍ୟ ଶତ୍ରୁ ପ୍ରବେଶ କରି ନ ପାରନ୍ତି ଶିରଧାର୍ଯ୍ୟ ମଣିମାଟକର ଲକ୍ଷ ଲକ୍ଷ ସେନା ଛାଡ଼ି କରି ପିମ୍ପୁଡି ମଧ୍ୟ ଆପଣଙ୍କର ଦେଶକ ଅକ୍ଷରେ ଅକ୍ଷରେ ପାଳନ କରୁଥିବ ଆପଣଙ୍କ ଦ୍ୱିତୀୟ ସେନାପତି ପ୍ରତପ୍ନ। ଯଦି ଆଦେଶକୁ ଅବହେଳା କରେ ହୁଏତ ମୃତ୍ୟୁଦଣ୍ଡ ମଧ୍ୟ ଭୋଗିବାକୁ ପଡିବ। ପ୍ରତ୍ୟଗୀତର ବ୍ୟବସ୍ଥା କର ମନ ଭରି ଉପଭୋଗ କରିବ। ଅଖିଳ ବ୍ରହ୍ମାଣ୍ଡ ନାୟକ ଭୟସୀ ଧର୍ଯ୍ୟର ନାମ ବଜ୍ରଦଣ୍ଡ ବଜ୍ରଧାରୀ ବଜ୍ରବାଜି ଯାର ହୋଇ ଖଣ୍ଡ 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 ଭଙ୍ଗ ହୁଏ ସୁରା ସୁରଙ୍କର। ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ସଦା ସର୍ବଦା ଆପଦ ବିପଦେ ରହିଅଛି ଏ ସକା କେଶୀ ଦତ୍ୟ। ଆଜି ତୁମର ଯୋଗୁଁ ତୁମରି ଯୋଗୁଁ ଆଜି ନିର୍ଦ୍ଧାର ପରିକଳ୍ପନା କରିଛି ତ୍ରିପୁର ବିଜୟୀ ମହାରାଜ କଂସ। ଅପେକ୍ଷା ମହାରାଜ ଶତ୍ରୁକୁ ନିକ୍ଷେପ କରିବ।
ଅଶୋକ କୁମାର ବେହେରା ସହଆବାହକ କଳାକାର ଉପଦେଷ୍ଟା କମିଟି ଏଥିସହିତ ଏ ବର୍ଷ ମୋତେ ନିର୍ଦ୍ଦେଶନାର ଦାୟିତ୍ୱ ପ୍ରଦାନ କରାଯାଇଛି। ଆଜି ଅକୁରଙ୍କୁ ନିର୍ବାସନ ଦଣ୍ଡ ପରେ ପ୍ରଧାନମନ୍ତ୍ରୀ ଭାବରେ ସକ୍ରାଜିତ୍ଙ୍କୁ ନିଯୁକ୍ତି ଏଥିସହିତ ଚାଣୁରମୃଷ୍ଟିକ ଆବାହନ ଏବଂ ରାଜକାର୍ଯ୍ୟ ପରିଚାଳନା ବିଷୟ ଏବେ ଆଖଡ଼ା ସରିସାରିଲାଣି। ୟାପରେ ହେବ ତୃତୀୟ ଦିନର ଆଖଡ଼ା ଯାହା ହେଉଛି କୃଷ୍ଣ ଜନ୍ମ ଶୁଣି ମୁଦୁଶୁଲି ଖବର ଦେବା ବିଳମ୍ବ ଶୁଣି ମୁଦୁଶୁଲିକୁ ହତ୍ୟା ଏବଂ ଏହାପରେ ବିଜୁଳି କନ୍ୟା ବଧ ପାଇଁ ବା ଯେଉଁ ସନ୍ତାନ ଜନ୍ମ ହୋଇଛି ତାକୁ ବଧ କରିବା ପାଇଁ ମହାରାଜାଙ୍କର ଅଗ୍ରସରତା ଏହି ବିଷୟ ଆଜି ଆଖଡ଼ା ହେବ ଆହୁରି। ଏବଂ ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ଉତ୍ସାହ ଉଦ୍ଦୀପନା ଏବଂ ଆନନ୍ଦ ପ୍ରଦାନ କରିବ। ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ଏହି ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମୁଁ ପ୍ରଧାନ ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରୁଛି। ମୁଁ ଶ୍ରୀ ଆର୍ତତ୍ରାଣ ମହାପାତ୍ର ବିଗତ 2009 ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ମହାରାଜା ଉଗ୍ରସେନ ଭାବରେ ଅଭିନୟ କରି ଆସୁଛି। ଏ ବର୍ଷ ମଧ୍ୟ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ବିଚାରକମାନଙ୍କ ହୃଦୟ ଜିଣି ମହାରାଜା ଉଗ୍ରସେନ ଭୂମିକାକୁ ନିର୍ବାହ କରିବାକୁ ଯାଉଛି। ମୋର ନାମ ହେଉଛି ଦୟାନନ୍ଦ ମାଝି, ଗ୍ରାମ ଛିନ୍ଦେଇକେଲା, ବ୍ଲକ ପାଇକମାଲ, ଜିଲ୍ଲା ବରଗଡ଼। ଆଉ ଏ 75 ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହୀରକ ଜୟନ୍ତୀ ଅବସରରେ ମୁଁ ପ୍ରଥମ ଭାବରେ ଚୟନ ହୋଇଛି ପ୍ରଧାନ ସେନାପତି ହଂସ ଦୟ ଭାବରେ। ମୋର ନାଁଟା ହେଉଛି ମୁନେଶ ଚାନ୍ଦ ଆଚାର୍ଯ୍ୟ, ଜନ୍ମସ୍ଥାନ ଭଟଲି, ବାସସ୍ଥାନ ହେଉଛି ବରଗଡ଼। ବିଗତ 10 ଧରି ମୁଁ ମୁଷ୍ଟିକ ଭୂମିକାରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିଆସୁଥିଲି, କିନ୍ତୁ ଏ ବର୍ଷ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଚୟନ ହୋଇଥିଲା ଏବଂ ସେହି ଚୟନରେ ମୁଁ ଚାଣୁର ଭୂମିକାରେ ଅବତୀର୍ଣ୍ଣ ହୋଇ ପୁଣି ରଙ୍ଗ ମାଖି ମଞ୍ଚ ଉପରକୁ ଚଢ଼ି ଅଭିନୟ କରିବି। ମୋର ନାଁ ସନୟ ଭୂଷଣ ମେହର, ଗାଁ ସାଇପାଲି। ଏ ବର୍ଷ ବହୁତ ଖୁସି ଲାଗୁଛେ, 75 ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ସେନାପତି ପ୍ରଦମ୍ନ ଭୂମିକାରେ ଅଭିନୟ କରୁଛେ। ଗୁରୁମାଙ୍କର ଆଶୀର୍ବାଦ ଅଛେ, ବରଗଡ଼ବାସୀଙ୍କର ଆଶୀର୍ବାଦ ଅଛେ। ବିଶ୍ୱ ମଞ୍ଚରେ 27 ଆମେ କଳାକାରମାନେ ଯେତେବେଳେ ଆମର କଳାର ଯାଦୁଗରୀ ବିଶ୍ୱ ମଞ୍ଚରେ ଆମେମାନେ ଦେଖାମୁ, ଆଶାବାଦୀ ଅଛୁ, ନିଶ୍ଚୟ ଦର୍ଶକମାନଙ୍କର ହୃଦୟକେ ଆମେ ଜାଣିପାରମୁ। ମୋର ନାଁ ଶିବାନନ୍ଦ ନାୟକ, ଲୋକକଳା ଗ୍ରାମ କୁମ୍ଭାରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ ବର୍ଷ 75 ହୀରକ ଜୟନ୍ତୀ ମହାସମାରୋହ ଅବସରରେ ମୁଁ ରଙ୍ଗମହଲରେ ମହାମନ୍ତ୍ରୀ ସାତକୀ ଭୂମିକାରେ ଅଭିନୟ କରୁଛି। ଆଉ ୟାରି ଭିତରେ ଆମେମାନେ ସମସ୍ତ କଳାକାର ବହୁତ ଖୁସି, ଏ ବର୍ଷ ନିଶ୍ଚିତ ଭାବରେ ଆବାଳ ବୃଦ୍ଧ ବନିତାଙ୍କୁ ଆମର ସଂଳାପ ମାଧ୍ୟମରେ ବାନ୍ଧି ରଖିପାରିବୁ। ମୋ ନାଁ ହେଉଛି ସୂର୍ଯ୍ୟପ୍ରକାଶ କର୍ଣ୍ଣ, ମୋର ଗ୍ରାମ ନାଁ ମାଉଲି ଭାଗ, କଲାମାଟ ପଞ୍ଚାୟତ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମୁଇଁ ଏ ବର୍ଷ ପ୍ରଥମ ଥର ପାଇଁ ଚୟନ ହେଇଛେଁ ମୁଷ୍ଟିକ ଅଭିନୟ କରବାର୍ ଲାଗି, ଆର୍ ମୋତେ ଏ ଅଭିନୟରେ ବହୁତ ଆନନ୍ଦ ଲାଗୁଛେ, ବହୁତ ଖୁସି ଲାଗୁଛେ। ମୋ ନାଁ ଚିନ୍ତାମଣି କୁମ୍ଭାର, ବାପା ଶିବ କୁମ୍ଭାର, ବରଗଡ଼ ଜିଲ୍ଲା ତୁରାରେ ମୋର ଘର। ଆଜିକୁ ପ୍ରାୟ 27 ହେଲାନ ଏ ବରଗଡ଼ ଧନୁଯାତ୍ରାରେ ବିଭିନ୍ନ ଭୂମିକାରେ ମୁଇଁ ଅଭିନୟ କରୁଛେଁ, ଏପରିକି ନାରଦ ଭୂମିକା ଆଉ ପୁତନା ଭୂମିକା, ସେନାପତି ଭୂମିକା, ବିଭିନ୍ନ ଭୂମିକାରେ ମୁଇଁ ଅଭିନୟ କରି ଆସୁଛି। ଆଜି ସିଂହଧ୍ୱଜ ସେନାପତିରେ ମୁଁ ଅଭିନୟ କରୁଛି। ମୋ ନାଁ ହେଉଛି ଅକ୍ଷୟ କୁମାର ଭୋଇ, ପିତା ଯୁଗଲ କିଶୋର ଭୋଇ, ଗ୍ରାମ ହିଂସା, ପୋଷ୍ଟ ଅଫିସ୍ ଆଗଲପୁର, ଜିଲ୍ଲା ବଲାଙ୍ଗୀର। 2016 ମୁଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସର ସଖା କେଶୀଦତ୍ତ ଅଭିନୟରେ ଅଭିନୟ କରୁଅଛି। ଆଜି ଯେହେତୁ 75 ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହୀରକ ଜୟନ୍ତୀ ଅବସରରେ ପୁଣି ମୁଁ କେଶୀ ରୂପେ ଅଭିନୟ କରିଥିବାରୁ ଅତ୍ୟନ୍ତ ଖୁସି। ନମସ୍କାର, ମୋର ନାଁ ହେଉଛି ଜଗନ୍ନାଥ ସାହୁ, ଘର ଆଖିଦାଦର, ଜିଲ୍ଲା ସୋନପୁର। ମୁଁ ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅକ୍ରୁର ଭୂମିକାରେ ଏଥର ଅଭିନୟ କରିବି। ଆଗରୁ ଦୀର୍ଘ 22 ହେବ ଅକ୍ରୁର ଭୂମିକା, ନାରଦ ଭୂମିକା, ଶିବ ଭୂମିକାରେ ଅଭିନୟ କରିଆସୁଛି ଏବଂ ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 4 ପର୍ଯ୍ୟନ୍ତ ନାରଦ ଭୂମିକାରେ ଅଭିନୟ କରୁଥିଲି।
आउ मोर अक्रूर भूमिका 250 थर हेबो नारद भूमिका 300 थर हेबो मुना श्री अवधूत भई अमाभना ब्लॉक बड़धरा मोर ग्राम मु ए वर्ष विश्व प्रसिद्ध धनु यात्रा रे इंद्र भूमिका रे एवं शिव भूमिका रे अभिनय करबा को मु चयन मुन्ना सुदाम बेसी मोर ग्राम हो जे टुंगी मुंदली थाना सोहला जिला बरग आ मु एठी 75 तम प्लाटिनम जुबली रे मु एते सुनासर मु पाई हे आ ई वर्ष बहुत उत्सव आनंद रे आमे सब कलाकार मन अछु भले से एतर धनु यात्रा हा बोली हमर आशा मोर ना होचे ऋषिकेश भोई दीर्घ 9 वर्ष धरी आगर मु एठी विश्व प्रसिद्ध खोला रंगमंच रे अभिनय करी सारी छे ए वर्ष हला मोर 10म वर्ष आज जेहेतु विश्व प्रसिद्ध खोला रंगमंच 75 वर्ष पूर्ति अवसर रे धनु यात्रा समिति तार केमिति सुंदर भाव रे हबो ए हीरक जयंती तार प्रस्तुति चलै छंती एथि पई हम समस्त कलाकार माने मध्य नाट्य अभ्यास करूछु एवं नुआ नुआ कलाकार माने मध्य आसी छंती बहुत सुंदर अमर मंच अभ्यास चली छे एवं आमे आशा करूछु निश्चय वर्ष बहुत सुंदर हो बोली आज आम जहाँ ए आखड़ा साल जहाँ आखड़ा करीछु महाराज उग्रसेन को गादीच्युत पुरातन मंत्री अक्रूर को निर्वासन दंड चाणर मुष्टिक आवाहन एवं मोर पात्र मंत्री को निजुक्ति सब कार्यक्रम आज होता है कि संवाद में आसी जमती देवत से नारायण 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 जानो नहीं बस अरे सुनो सुनो मोर वचन मन देई सुनो मोर वचन रोगया बीनो दे कानन आसी हो छोरे कंस राण रोगया बीनो दे कानन आसी हो छोरे कंस राण मथुरा संवाद जणा नाही तोते जणा नाही तोते मथुरा संवाद बिना उपस्थित रे तोर पिता उग्रसेन तोर भगिनी दुईटा को बिवाह करोचित संवाद दे बर्षी पूरा नगरी पाई तो बस यही संवाद पाई तते न कहवा जाए मु मन मानिलानी ओल्हाई आसिली बत्स राम बेला गरम दूर बस।